ଆଜିର କବିତାର ଶୀର୍ଷକ ହେଉଛି ମଶା। ଚାଲନ୍ତୁ ଶୁଣିବା। 50ଟା ଅସନା ଜାଗାର ସୃଷ୍ଟି ତୁମର, ଗୋଟେ ଅଧେ ନୁହେଁ, 6ଟା ଗୋଡ଼ ଦେଇଛନ୍ତି ଠାକୁର। ହେଲେ ସବୁବେଳେ ତୁମେ ବ୍ୟସ୍ତ ଥାଅ ରକ୍ତ ଶୋଷିବାରେ ଆମର। ଦେଖିଛି ସକାଳ ଆଉ ସନ୍ଧ୍ୟାରେ ବଢ଼େ ଅଧିକ ଉତ୍ପାତ ତୁମର। ଶାନ୍ତିରେ ଗୋଟେ ଜାଗାରେ ବସିବାକୁ ଦିଅନି। ସତରେ ଭାରି ବିରକ୍ତିକର ତୁମର ସେ ସ୍ୱର। ବେଳେବେଳେ ଚୁପଚାପରେ ବସି ପେଟ ପୂରା କର ରକ୍ତରେ ଆମର। ଆଉ ସେତେବେଳେ ଭାରି ଭଲ ଲାଗେ ବସେଇବାକୁ ଗୋଟେ ଜାବଡ଼ା ଉପରେ ତୁମର। ଦେଖିଲେ ପେଟ ଫାଟି ବାହାରିଥିବା ରକ୍ତ ତୁମର ସତରେ ଗୋଡ଼ ଜିତିଲା ଭଳି ଅନୁଭବ ହୁଏ ମୋହର। ସତର୍କ କରିଦେଉଛି, ଶୁଣ ମଶାମାନେ ଏଥର। ଗୁଡ୍ ନାଇଟ୍ କି ମଶା ଧୂପ ନୁହେଁ, ଅଲଗା ଉପାୟ ଜାଣିଛୁ। ନିପାତ କରିବୁ ବଂଶ ତୁମର। ସୁଧୁରି ଯାଉ କହିଦେଉଛି ମଶାମାନେ ଶେଷ ଥର, ନହେଲେ ଭାରି ମହଙ୍ଗା ପଡ଼ିବ। ଶତ୍ରୁତା ଆମ ସହିତ ତୁମର,